ଓଡ଼ିଶାରେ ପର୍ଯ୍ୟଟନର ଅମାପ ସମ୍ଭାବନା, ସଦୁପଯୋଗ ହେଉନଥିବାରୁ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା। ଗ୍ରାଉଣ୍ଡ ଜିରୋରେ ରାଜ୍ୟବାସୀଙ୍କର ବି ସମାନ ଅଭିଯୋଗ, ବିଜେଡି ସରକାର ପୁରୁଷାର୍ଥ ଭାବରୁ ଅବହେଳିତ ବେଳାଭୂମି, ଜଙ୍ଗଲ ଓ ଜଳ ସମ୍ପଦ। 24 ବର୍ଷ ଧରି ମାଟି ତଳ ସମ୍ପତ୍ତିକୁ ନେଇ ଚାଲିଛି ଓଡ଼ିଶା, ମୋଦିଙ୍କ ଉଦ୍ବେଗ ପରେ ରାଜ୍ୟରେ ଖୋଲିବ କି ପର୍ଯ୍ୟଟନ ବିକାଶର ରାସ୍ତା। यहां पर्यटन के लिए अभूतपूर्व संभावना है। हीराकुंड बांध में भी पर्यटन की जितनी संभावना है उनका उपयोग नहीं हो पाया। सुदीर्घ बेलाभूमि, सुच्च पहाड़, घंच जंगल, नद नदी प्राकृतिक विभव रे परिपूर्ण ओडिशा, अर्थात आम राज्य में रही पर्यटन अमाप संभावना। किंतु दुर्भाग्यर कथा, ପର୍ଯ୍ୟଟନ ଉନ୍ନୟନ ମାଧ୍ୟମରେ ଆଞ୍ଚଳିକ ବିକାଶ, ଅର୍ଥନୈତିକ ଅଭିବୃଦ୍ଧି ଓ ନିଯୁକ୍ତି ସୃଷ୍ଟିର ଅନେକ ସୁଯୋଗର କୌଣସି ବ୍ୟବହାର କରୁନାହାନ୍ତି ଓଡ଼ିଶା ସରକାର। ଶନିବାର ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହା ପର୍ଯ୍ୟଟନ କେ ଲିଏ ଅଭୂତପୂର୍ବ ସମ୍ଭାବନା ହେ। ହୀରାକୁଣ୍ଡ ବାନ୍ଧ ମେ ଭି ପର୍ଯ୍ୟଟନ କି ଜିତନି ସମ୍ଭାବନା ହେ ଉନକା ଉପଯୋଗ ନହିଁ ହୋ ପାୟା। भाजपा सरकार बनते ही इस क्षेत्र में टूरिज्म के नए आयाम जोड़े जाएंगे। यह हूँ ढेंकानाल जिला कंकड़ाहाड़ ब्लॉक दंडाधर डैम। प्राकृतिक सौंदर्य भरपूर दुईट पहाड़ मझे बंध बांधि सृष्टि विस्तीर्ण जलराशि, पर्यटकों पर आकर्षण केन्द्र। पिकनिक ऋतु में बहु संख्यार लोक आसती, किंतु पर्यटकों पर कौन मौलिक सुविधा ना, पानी जलर व्यवस्था ना, या दिन शौचालय ताला झुलू, बणभोजी पिंडी असंपूर्ण, सुरक्षा की पार्किंग व्यवस्था किसी ना, पिंडी गुड़िक असंपूर्ण अच्छी, टॉयलेट कर समस्ते ताकु ताला पक रखी, जदि युड़ आउटे परिष्कार परिच्छन रखा व्यवस्था करते यार उन्नतिकरण कराता अधिक पर्यटक यठाक आसवा फल आम अंचल अधिक विकास छाई देखी हाँ। पंचायत आमर किसी मेन बोली आम पिंडी आम भांगी रोजगार रही कौन बा कहूक भी जब पंचायत तरफ जब कि आसे आम कि डेवलपमेंट करवा चाहूँ जलपान कि ना बोले पाइकना मानने ताला पड़ी रही। ମୟୂରଭଞ୍ଜ ସୁଳିଆପଦା ବ୍ଲକ ଦେଉଳୀ ପଞ୍ଚାୟତରେ ରହିଛି ଏସିଆ ମହାଦେଶର ଦ୍ୱିତୀୟ ମାଟି ଆଡ଼ିବନ୍ଧ ସୁବର୍ଣ୍ଣରେଖା ଜମ୍ଭୀରା ଡ୍ୟାମ୍। 7 କିଲୋମିଟର ଲମ୍ବା ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 7000 କୋଟି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଛୁଟି ଆସନ୍ତି ପର୍ଯ୍ୟଟକ, କିନ୍ତୁ ରାସ୍ତାରୁ ନେଇ ପାନୀୟ ଜଳ, ଶୌଚାଳୟ, ପାର୍କିଂ, ପରିଚ୍ଛନ୍ନତା ଏଠି କୌଣସି ବ୍ୟବସ୍ଥା ନାହିଁ। ବନ୍ଧ ତ ଠିକ୍ଠାକ୍ ଅଛି, ଯେ ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି, ମାଟି ରାସ୍ତା, ଏଟା ଟିକେ ପିଚୁ ରାସ୍ତା ହେଇଗଲେ ବି ଭଲ ଗାଡ଼ି ଫାଡ଼ି ପାଇଁ ସୁବିଧା ହୁଅନ୍ତା। ତାପରେ ଆଗରୁ ଏମିତି ନଥିଲା, ଆଗରୁ ପୁରା ଫାଙ୍କା ଥିଲା, ଏବେ ସବୁ ଦୋକାନ ବଜାର ଚାରିଆଡ଼େ ହେଇଗଲାଣି। କିନ୍ତୁ ଗୋଟେ ଜିନିଷ ଅସୁବିଧା, ପାଣିର ଅସୁବିଧା ଟିକେ, ଝିଅମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ସେମାନଙ୍କର ପାଇଁ ଅସୁବିଧା ହେଉଛି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଶୌଚାଳୟ ହେବା ଦରକାର। କମସେ କମ୍ ପୁରୁଷ ପାଇଁ ନ କରୁଛୁ ନାହିଁ, କିନ୍ତୁ କମସେ କମ୍ ଲେଡ଼ିଜ୍ ମାନଙ୍କ ପାଇଁ ତ ଦେଖାଯାଉ। ଏତେ ବର୍ଷ ହେଲାଣି ଆମର ନବୀନ ସରକାର ଏଠି ଆମେ ରାଜତ୍ୱ କରୁଛନ୍ତି, କମସେ କମ୍ ନାରୀମାନଙ୍କର ଏତିକି ତ ସୁବିଧା କରନ୍ତୁ ଆଜ୍ଞା। ଇଏ ତ ଭାତହାଣ୍ଡିରୁ କେତୋଟି, ଓଡ଼ିଶାରେ ରହିଛି ପ୍ରାକୃତିକ ବିଭବରେ ଭରପୁର ଏମିତି ଶହ ଶହ ସ୍ଥାନ, ଯାହାର ବିକାଶ ଦିଗରେ ସମ୍ପୂର୍ଣ୍ଣ ଉଦାସୀନ ବିଜେଡି ସରକାର। ଯଦି ସରକାରଙ୍କ ପୁରୁଷାର୍ଥ ଥାନ୍ତା, ତେବେ ଏସବୁର ବ୍ୟବହାର କଲେ ହୋଇପାରନ୍ତା ରାଜ୍ୟବାସୀଙ୍କ ବିକାଶ। ରାଜ୍ୟରେ 24 ବର୍ଷ ଧରି ଶାସନ ଗାଦିରେ ବସିଥିବା ସରକାର କେବଳ ଜଗନ୍ନାଥ ଦେଇଥିବା ମାଟିତଳ ଖଣିଜ ସମ୍ପଦର ବ୍ୟବହାର କରି ବାହା ବାହା ନେଉଛନ୍ତି। ଅନ୍ୟପଟେ ଖଣି ନଥିବା ଦେଶର ବହୁ ରାଜ୍ୟ ପର୍ଯ୍ୟଟନର ବିକାଶ କରି ହୋଇଛନ୍ତି ସମୃଦ୍ଧ। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଗୋଆ ଭଳି ରାଜ୍ୟର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟଟନ ଉପରେ ନିର୍ଭରଶୀଳ। ଗୁଜରାଟ, ମଧ୍ୟପ୍ରଦେଶ ଭଳି ରାଜ୍ୟ ବି ପର୍ଯ୍ୟଟନରୁ ଆୟ କରୁଛନ୍ତି ମୋଟା ଅଙ୍କର ରାଜସ୍ୱ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଦିଗରେ ନାହିଁ ବିଜେଡି ସରକାରଙ୍କ ପ୍ରଚେଷ୍ଟା। ଆମ ପାଖରେ ବେଳାଭୂମି ଅଛି, ଆମ ପାଖରେ ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ଯେଉଁ ସି କୋଷ୍ଟ ଅଛି 480 କିଲୋମିଟର ସମ୍ଭାବନ ରାଜ୍ୟ ଇଏ, ଆମ ପାଖରେ ଭିତରକନିକା ଅଛି, ଗୋଟିଏ ବିଶ୍ୱରେ 2 ଧଳା କୁମ୍ଭୀର ଅଛନ୍ତି, ତା ଦେହରେ ଗୋଟିଏ ପ୍ରତିଦିନ 7 ଲକ୍ଷ କଛିମ ଅଣ୍ଡା ଦେବାକୁ ଆସୁଛନ୍ତି ଏଠିକି ସାରା ବିଶ୍ୱରୁ ପ୍ରତିଦିନ,
ତେଣୁ ଏଭଳି ସମ୍ଭାବନା ରାଜ୍ୟ କ'ଣ ଅଛି ଯେଉଁଠି ପର୍ଯ୍ୟଟନ ଶିଳ୍ପର କିଛି କେଉଁଠି ନାହିଁ? ଆମେ ଯାଉଛନ୍ତି ଥାଇଲାଣ୍ଡ, ବ୍ୟାଙ୍କକ୍ରେ ଅଛି କ'ଣ? ସିଙ୍ଗାପୁର ଅଛି କ'ଣ? ଆମେ ଯାଉଛନ୍ତି କେରଳରେ, ଗୋଟେ ବ୍ୟାକୱାଟର ମ୍ୟାନେଜମେଣ୍ଟ କରିକି ସେମାନେ ହଜାର ହଜାର କୋଟି ରୋଜଗାର କରୁଛନ୍ତି, ଆମେ ଲକ୍ଷ ଲକ୍ଷ କୋଟି ରୋଜଗାର କରିପାରିବା ପର୍ଯ୍ୟଟନ ଶିଳ୍ପରେ। ମୋଦି ସରକାରଙ୍କ 10 ବର୍ଷରେ ସାରା ଦେଶରେ ପର୍ଯ୍ୟଟନର ବିକାଶ ଦିଗରେ ଆର୍ଥିକ ସହାୟତା ଓ ସହଯୋଗ ଦିଆଯାଉଛି। ଦେଖେ ଆପନା ଦେଶ ଖଦି ମୁଭମେଣ୍ଟ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆଞ୍ଚଳିକ ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର, କିନ୍ତୁ ଏସବୁରୁ ଫାଇଦା ନେଇ ରାଜ୍ୟକୁ ବିକାଶ ପଥରେ ଆଗେଇ ନେବାକୁ ତତ୍ପର ନୁହନ୍ତି ଓଡ଼ିଶା ସରକାର। ଏବେ ପ୍ରଶ୍ନ ହେଲା, ରାଜ୍ୟରେ ପର୍ଯ୍ୟଟନର ବିକାଶ ନେଇ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା ପରେ ରାଜ୍ୟ ସରକାରଙ୍କ ନୀତ ଭାଙ୍ଗିବ ତ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।